ଭାଙ୍ଗିଲା କେନାଲ, ମାଡ଼ି ଆସିଲା ପାଣି। 100 ହେକ୍ଟରରୁ ଅଧିକ ଜମିରେ ମାଡ଼ିଲା ବନ୍ୟା ପାଣି। କୋରାପୁଟ ଜୟପୁରର କେଙ୍ଗା ପଞ୍ଚାୟତ ଡୁମୁରାଗୁଡ଼ାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କୋଙ୍ଗା ନିକଟରେ 15 ଫୁଟ ଉଚ୍ଚର ଜୁଆର ଆସି ଆଡ଼ି ବନ୍ଧ ଭୁଶୁଡ଼ି ପଡ଼ିଛି। ଉଭୟ ପଟେ 500 ହେକ୍ଟରରୁ ଅଧିକା ଜମିର ଫସଲ ଭାସିଯାଇଛି। ଏବେ ଚାଷ ଜମିରେ ଭାସୁଛି 3ରୁ 4 ଫୁଟର ପାଣି, ଫଳରେ ଚାଷୀର ବର୍ଷକର ପରିଶ୍ରମ ଧୋଇ ଯାଇଛି। ଆମର ଗୋଟେ 5-10 ଏକର ଇଏ ଉପର ପଟଟା ନଷ୍ଟ ହେଇଗଲା, କ୍ଷତି ଇଏ ରୁଆରୁ ଚାଲିଥିଲା, ତାପରେ ରୁଆରୁ ସେ ଯୋଉ ପାଣି ଯାକ ପାଣି ତାପରେ ମାଟି ଯାକ ସବୁ ପୋତି ଦେଲା, ହେଲେ ତଳଟା ଗୋଟେ ଗୋଟେ 300 ଏକର ପୁରା ହବ, ସେଟା ବି ଖରାପ ହେଇଗଲା। ସେ ଜମି ତ ପୁରା ନଷ୍ଟ ହେଇଯାଉଛି ମ୍ୟାଡ଼ାମ। ଆମର ଗାଁ ପଟର ଗୋଟେ 20 ଏକର ନଷ୍ଟ ହେଇଯାଇଛି, ଉପର ପଟର ତଳ ପଟର ତ 300 ଅଧିକା ଅଛି ନା କମ ନାହିଁ, ଫସଲ ଯାକ ପୁରା ନଷ୍ଟ ହେଇଯାଇଛି। ବୋଝ ଉପରେ ନଳିତା ବେଳା, ଜମିରେ ଭାସୁଛି 3ରୁ 4 ଫୁଟର ପାଣି। ଦୀର୍ଘ ଦିନ ହେବ କେନାଲ ବନ୍ଧ ଦୁର୍ବଳ ହୋଇ ପଡିଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ଅନୁଦାନ ଅଭାବରୁ କେନାଲର ମରାମତି ହୋଇପାରୁନଥିବା ସଫେଇ ଦେଇଛନ୍ତି କେନାଲ କର୍ମଚାରୀ। ନାଇଁ, କେନାଲ ବି ସାରା ୱିକ୍ ହେଇଗଲାଣି, କେନାଲ ପାଇଁ ପଦକ୍ଷେପ ଟିକେ ନେବା ଦରକାର। କାଲି ତ ଆମେ ପଦକ୍ଷେପ ନେଲୁ, ଟୋଟାଲ ସାର୍ମାନେ ସବୁ ସାର୍ SDO ଯେଇ ଏକଜୁଟନର ସମସ୍ତେ ଆସି ରାତି ସାରା ରହିକିରି ମେନ୍ କେନାଲ ଗେଟ୍ ବନ୍ଦ କରାହେଲା। ବନ୍ଦ କରାହେଲା ପରେ ଆମେ ସକାଳୁ ପାଣି କମିବ ବୋଲି ଆଶା କରିଥିଲୁ, କିନ୍ତୁ କମିଲାନି। ସେ ଯେଉଁ 32 କିଲୋମିଟର କେନାଲଟା ଆମ ପାଣିରେ ଭାସୁଛି ବିଲ, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ କେନାଲ ଜରିଆରେ ଚାଷ ଜମିକୁ ପାଣି ମଡ଼ାଇବାର ବ୍ୟବସ୍ଥା କରାଯାଉଛି। ମାତ୍ର ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଆଜି ଚାଷ ଜମି ଜଳମଗ୍ନ। ସୁନାର ଫସଲ ବୁଣିବା ପାଇଁ ସ୍ୱପ୍ନ ଦେଖିଥିଲା ଚାଷୀ, କିନ୍ତୁ ତାର ସ୍ୱପ୍ନରେ ପାଣି ସାରି ମାରିଛି କେନାଲ ହୁଡ। ଆଜି କେନାଲ ହୁଡ ଭାସିଯିବା ଫଳରେ ଚାଷୀ 100 ଏକର ଜମି ଏବେ ଜଳମଗ୍ନ ହୋଇଛି। ତେବେ ସରକାର ଏମାନଙ୍କ ପ୍ରତି କେବେ ନଜର ଦେବେ ଏବଂ ଏମାନଙ୍କ ସହିତ କେବେ ସହାୟତାର ହାତ ବଢ଼ାଇବେ, ତାକୁ ହିଁ ଅପେକ୍ଷା କରିଛି ଚାଷୀ। ଜୟପୁର କିରଣ ରଞ୍ଜନ ଦାସଙ୍କ ରିପୋର୍ଟ, ଦ ଟ୍ରିବ୍ୟୁନ।